ନମସ୍କାର, ମୋ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଅନଲାଇନ୍ କୁଇଜ୍ ମାଧ୍ୟମରେ ପଢ଼ିଛେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଢ଼ିଛେ, ୟୁଟ୍ୟୁବ୍ ମାଧ୍ୟମରେ ବି ପଢ଼ିଦେବା। ଦେଖିବା କିପରି ଲାଗୁଛି, କ'ଣ କିପରି ହେଉଛି। ସରକାରଙ୍କ ଟ୍ରେନିଂ ଅନୁସାରେ ଆମେ ଏହି ଭିଡ଼ିଓ ଗୁଡ଼ା ପ୍ରସ୍ତୁତ କରିବୁ ଏବଂ ଆସ୍ତେ ଆସ୍ତେ ତୁମ ସମସ୍ତ ପାଖରେ ପହଞ୍ଚିଯିବ। ପ୍ରଥମେ ନିଜ ଖାତା, ବହି, ଯାହା ପେନ୍ ଲେଖିକି ରେଡ଼ି ହୁଅ, କାହିଁକିନା ଯେତେବେଳେ ତୁମେ ଭିଡ଼ିଓ ଗୋଟେ ଦେଖୁଛ, ଦେଖିବ ହୁଏତ ଭିଡ଼ିଓ ଭଲ ଲାଗିପାରେ। ଯଦି ଭଲ ଲାଗିଲା, ଶେଷ ଯେତେବେଳେ ପହଞ୍ଚିବ, ପୁଣି କେବଳ ଖାତା ବହି ରଖିଥିଲେ ଏକାଥରେ ଲେଖି ଦେଇଥାନ୍ତି। ତେଣୁ ସୁବିଧା ହେଉଛି, ଆଗ ବହି, ଖାତା, ପେନ୍ ରେଡ଼ି କର, ପାଖରେ ବସ, ତାପରେ ଭିଡ଼ିଓଟାକୁ ଅନ୍ କରି ପୁଣି ଦେଖିବ। ଦେଖିବ, ଏକାଥରେ ତୁମ ପଢ଼ା ବୁଝା ଆଟ୍ ଏ ଟାଇମ୍ ସରିଯିବ। ଆଉ ସେକେଣ୍ଡ ଟାଇମ୍ ଭିଡ଼ିଓ ଦେଖିବାକୁ ପଡ଼ିବନି କି ସେକେଣ୍ଡ ଟାଇମ୍ ପରିଶ୍ରମ କରିବାକୁ ପଡ଼ିବନି। ତ ଖାତା, ବହି, ପେନ୍ ଆଗ ରେଡ଼ି କର ଏବଂ ତାପରେ ଆମେ ଭିଡ଼ିଓ ଆରମ୍ଭ କରିବା ସାଙ୍ଗେ ସାଙ୍ଗେ। ଆଜି ଆମେ ଜୀବବିଜ୍ଞାନ ବହିର ପରିବହନ ସଞ୍ଚାଳନ, ଅର୍ଥାତ୍ ତୃତୀୟ ବିଷୟ ପଢ଼ିବାକୁ ଯାଉଛେ। ବିଷୟଟାକୁ ବୁଝିବା ଆରମ୍ଭ କରିବା ଏବଂ ବୁଝିଲା ବେଳକୁ ଆମେ କିଛି କିଛି ନୂଆ ନୂଆ ଶବ୍ଦ ସହିତ ଆକ୍ୱେଣ୍ଟେଡ୍ ହେବା, କିଛି କିଛି ପୂର୍ବ ବିଷୟ ସହିତ ରିଲେଟ୍ କରି ପାଠ ପଢ଼ିବା ଏବଂ କିଛି ନୂଆ ଜ୍ଞାନ ନିହାତି ଆହରଣ କରିବା ଯଦି ଆମେ କ୍ଲାସ୍। ଚାଲନ୍ତୁ, ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର ବିଷୟବସ୍ତୁ ହେଉଛି ପରିବହନ ସଞ୍ଚାଳନ, ଜୀବବିଜ୍ଞାନ ବହିର ତୃତୀୟ ବିଷୟ, ଦଶମ ଶ୍ରେଣୀ। ଆଚ୍ଛା, ତମେ ଆଗରୁ ପରିବହନ ସଞ୍ଚାଳନ ବିଷୟରେ କିଛି କିଛି ଆଇଡ଼ିଆ ଜାଣିଥିବ। ଷଷ୍ଠ ସପ୍ତମରେ ପଢ଼ା ହେଇଥିବ ପରିବହନ କ'ଣ, ସଞ୍ଚାଳନ କ'ଣ। ଏଇ ଚିତ୍ରଟି ତମକୁ ଟିକେ ପରିବହନ ଉପରେ ଆଇଡ଼ିଆ ଦିଏ। ଦେଖ, ବିଭିନ୍ନ ଯାନବାହନ ମାଧ୍ୟମରେ କିପରି ପଦାର୍ଥ ବା ବସ୍ତୁ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନ ଯାଏ, ଏଥିରୁ ପ୍ରମାଣିତ ହେଉଛି। ସଞ୍ଚାଳନଟା ଟିକେ ନୂଆ ଶବ୍ଦ। ତାକୁ ବୁଝିବା ପାଇଁ ହେଲେ ଆମକୁ ବୁଝିବାକୁ ପଡ଼ିବ ଯେ ଆମ ଦେହରେ ରକ୍ତ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନରେ ପ୍ରବାହିତ ହେଉଛି। ରକ୍ତ ଶରୀରରୁ ବାହାରି ଆସୁନି, କିନ୍ତୁ ପ୍ରବାହିତ ହେଉଛି। ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ବାଟରେ, ଗୋଟିଏ ନିର୍ଦ୍ଦିଷ୍ଟ ପଥରେ ଏକା ବସ୍ତୁ, ଏକ ପ୍ରକାର ବସ୍ତୁ ବାରମ୍ବାର ପରିବହନ ହେବାକୁ ଆମେ ସଞ୍ଚାଳନ କହୁଛୁ। ବାରମ୍ବାର ପରିବହନ ହେବାକୁ। ଉଦ୍ଭିଦ ଓ ଆମ ଦେହର ପରିବହନ ସଞ୍ଚାଳନ ବ୍ୟବସ୍ଥାଟା ପୁରା ସମ୍ପୂର୍ଣ୍ଣ ଭିନ୍ନ, ସମାନ ନୁହେଁ ଆଦୌ। ତ ଆଗ ଟିକେ ଉଦ୍ଭିଦ ବିଷୟରେ ବୁଝିଦେବା, ତାପରେ ଆମେ ପ୍ରାଣୀ ଦେହକୁ ବା ଆମ ଦେହକୁ ଆସିବ। ଉଦ୍ଭିଦରେ ପରିବହନ। ଉଦ୍ଭିଦରେ ପରିବହନ କହିଲେ ଉଦ୍ଭିଦରେ କ'ଣ କ'ଣ ପରିବହନ ହୁଏ, ତାକୁ ଆଗ ବୁଝିବାକୁ ପଡ଼ିବ। ତା ପୂର୍ବରୁ ବୁଝିବାକୁ ପଡ଼ିବ ଯେ ଉଦ୍ଭିଦରେ କ'ଣ କ'ଣ ପାର୍ଟ ଅଛି। ଦେଖ, ଉଦ୍ଭିଦରେ ପାଞ୍ଚଟା ପାର୍ଟ ଅଛି: କାଣ୍ଡ, ଫୁଲ, ଫଳ, ପତ୍ର ଓ ଚେର। ଆଚ୍ଛା, ଉଦ୍ଭିଦରୁ କ'ଣ କ'ଣ ଦରକାର? କ'ଣ କ'ଣ ଦରକାର ତାକୁ ଏ ପାର୍ଟକୁ ଭଲ ରଖିବା ପାଇଁ ବା ଏ ଅଂଶଟିକୁ ସୁରକ୍ଷିତ ରଖିବା ପାଇଁ? ଏଇ ଜିନିଷ ଦରକାର: ସୂର୍ଯ୍ୟାଲୋକ ଦରକାର, ଅମ୍ଳଜାନ ଦରକାର, ଅଙ୍ଗାରକାମ୍ଳ ଦରକାର, କିଛି ପୋଷକ ତତ୍ତ୍ୱ ଆବଶ୍ୟକ ଏବଂ ଜଳ ଆବଶ୍ୟକ। ଏବେ ଚିନ୍ତା କରିବା, କେଉଁଠୁ ଏମାନେ ସବୁ ପାଉଛନ୍ତି? ସୂର୍ଯ୍ୟାଲୋକ ସମସ୍ତଙ୍କ ପାଇଁ ମୁକ୍ତ, ସୂର୍ଯ୍ୟଠାରୁ ମିଳୁଛି। ଆଚ୍ଛା, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ କେଉଁଠୁ ମିଳୁଛି ନା ବାୟୁରୁ ମିଳୁଛି। ରହିଲା ଗୋଟିଏ ଜିନିଷ, ପୋଷକ ପଦାର୍ଥ ଏବଂ ଜଳ କେଉଁଠୁ ମିଳୁଛି ବୋଲି ଭାବୁଥିବ? ନିଶ୍ଚିତ ଭାବରେ ମାଟିରୁ ମିଳୁଛି, କାହିଁକିନା ଚେର ମାଟିରୁ ଏଇସବୁ ପଦାର୍ଥକୁ ଟାଣୁଛି। ଆକୁ ଆମେ ଶୋଷଣ ବୋଲି କହୁ। କିନ୍ତୁ ବେଳେବେଳେ କ'ଣ ହୁଏ ନା ଉଦ୍ଭିଦ ଶରୀରରେ ଏହାର ପରିମାଣ ଅଧିକ ଥାଇ ମଧ୍ୟ ସେ ମାଟିରୁ ଟାଣିପାରିବ, ମାଟିରୁ ଏହି ପଦାର୍ଥ ଗୁଡ଼ିକ ଆଣିପାରିବ। ଆଉ ସେ ପ୍ରକ୍ରିୟାକୁ ଆମେ କହୁଛୁ ସକ୍ରିୟ ଶୋଷଣ। ସକ୍ରିୟ ଶୋଷଣ ମାନେ ଯେତେବେଳେ ଉଦ୍ଭିଦର ମୂଳ ଲୋମ ପାଖରେ ଯେଉଁ କୋଷ ଗୁଡ଼ିକ ଅଛି, ସେ କୋଷର ସେଇ ଗୋଟେ ଗୋଟେ ପ୍ରକାର ଆୟନର ପରିମାଣ ମାଟିଠାରୁ ଭିନ୍ନ ହେବ, କମ୍ ବେଶୀ ହେଇଯିବ। ଅର୍ଥାତ୍ ମାଟିରେ କମ୍ ଅଛି ଆୟନ, ଉଦ୍ଭିଦ ପାଖରେ ବହୁତ ଅଛି, ତଥାପି ଉଦ୍ଭିଦ ମାଟିରୁ ଟାଣିବ ଏବଂ ଏହି ପ୍ରକ୍ରିୟାକୁ ଆମେ ସକ୍ରିୟ ଶୋଷଣ ବୋଲି କହୁଛୁ। ଜଳ, ପୋଷକ ତତ୍ତ୍ୱ, ଏସବୁ ପଦାର୍ଥ ମୂଳ ଦେଇକି ଉଦ୍ଭିଦ ଭିତରକୁ ପ୍ରବେଶ କରିବ। ଦେଖ, ଯେମିତି ଏମିତି ପ୍ରବେଶ କରୁଛି ଏଇ ଚିତ୍ର ମାଧ୍ୟମରେ। ଆଚ୍ଛା, ପୁନଶ୍ଚ ଦେଖ, ଏଇ ଚିତ୍ରରେ ପୁଣି ଥରେ ବିଭିନ୍ନ ପ୍ରକାର ଜିନିଷ ମୂଳ ଲୋମ ଦେଇକି ଏମିତି ଗଛ ଉପରକୁ ଉଠି ଯାଉଛି, ଗଛରେ ପ୍ରବେଶ କରୁଛି। ଆଚ୍ଛା, ଏଇ ଯେଉଁ ବିଭିନ୍ନ ପ୍ରକାର ପୋଷକ ଦ୍ରବ୍ୟ ରହିଲା, ଜଳ ରହିଲା, ପ୍ରବାହିତ ହେଉଛି, ତା ସହ ତୁମେ ଜାଣିଛ, ପୂର୍ବ ବିଷୟରେ ଆମେ ପଢ଼ିଛୁ ଯେ ପତ୍ର ହେଉଛି ଗଛର ରୋଷେଇ ଘର ଏବଂ ପତ୍ରରେ ତୁମର ଆଲୋକ ଶ୍ଳେଷଣ ହୁଏ। ପତ୍ରରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ଏ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, କରିସାରିଲା ପରେ ସିଏ କ'ଣ କରେ ନା ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। ଆଚ୍ଛା, ମୁଁ ଜଷ୍ଟ ଆରମ୍ଭରୁ କହିଲି, ଗୋଟେ ନିର୍ଦ୍ଦିଷ୍ଟ ପଥରେ ହିଁ ଯାଏ। ଯେମିତି ଜଳ ପରିବାହିତ ହୁଏ, ସେମିତି ଖାଦ୍ୟ ବି ପରିବାହିତ ହୁଏ। ଜଳ ଉଦ୍ଭିଦରେ ଯେଉଁ ପଥରେ ପ୍ରବାହିତ ହୁଏ ବା ପରିବାହିତ ହୁଏ, ତାକୁ ଆମେ ଜାଇଲେମ୍ ଟିସ୍ୟୁ ବୋଲି କହୁ। ସେହିପରି ଖାଦ୍ୟ ଯେଉଁ ପଥ ଦେଇ ପ୍ରବାହିତ ହୁଏ, ତାକୁ ଆମେ ଫ୍ଲୋଏମ୍ ଟିସ୍ୟୁ ବୋଲି କହୁ। ଓକେ, ତ ଏଇ ଯେଉଁ ଜାଇଲେମ୍ ଓ ଫ୍ଲୋଏମ୍ ଦେଇ ଜଳ, ଖାଦ୍ୟ ଏବଂ ପୋଷକ ଦ୍ରବ୍ୟର ପରିବହନକୁ ଆମେ ପୋଷକ ପରିବହନ ବୋଲି କହୁ ଟୋଟାଲ ଉପରେ। ଆଚ୍ଛା, ଏଇ ଯେଉଁ ପୋଷକ ପରିବହନ ହେଲା, ଏଇ ପୋଷକ ପରିବହନର ବିଭିନ୍ନ ପ୍ରକାର ବି ଅଛି, ବିଭିନ୍ନ ଉପାୟ ବି ଅଛି। ତ ଉଦ୍ଭିଦର ସର୍ବମୋଟ ତିନିଟା ଉପାୟ ଅଛି। କ'ଣ କ'ଣ ତିନିଟା ଉପାୟ ନା, 1 ଉର୍ଦ୍ଧ୍ୱ ପରିବହନ, 2 ପାର୍ଶ୍ୱ ପରିବହନ, 3 ନିମ୍ନ ପରିବହନ। ଏ ତିନିଟାକ ଉପାୟରେ କିଛି କିଛି ପୋଷକ ପଦାର୍ଥ, ଖାଦ୍ୟ ଓ ଜଳ ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇପାରେ। ଠିକ୍ ଅଛି, ପ୍ରମାଣଟା କ'ଣ ନା ଏଇ ତିନିଟା ତଥ୍ୟ। ଏଇ ତିନିଟା ତଥ୍ୟରେ ଆମେ ବୁଝିବା ଯେ ପ୍ରକୃତରେ ଏଇ ଯେଉଁ ପରିବହନ ବିଷୟରେ ଆମେ ଟିକେ ଟିକେ ଆଲୋଚନା କଲୁ, ଟିକେ ଟିକେ ଶୁଣିଲୁ, ସେଟା ଠିକ୍ ନା ଭୁଲ। କୈଶିକ ଆକର୍ଷଣ, ମୂଳର ଚାପ ଏବଂ ସଂସକ୍ତି ତତ୍ତ୍ୱ, ଏ ତତ୍ତ୍ୱ ଗୁଡ଼ାକୁ ମୁଁ ଆଗାମୀ ଅଧ୍ୟାୟରେ ନିହାତି ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ଯଦି ତୁମେ ଏଯାକେ ଭିଡ଼ିଓ ଗୁଡ଼ା ଦେଖିସାରିଲ, ତେବେ ଭିଡ଼ିଓଟାରେ କିଛି କିଛି ଜିନିଷ ବୁଝିଲ, ଯାହା ବୁଝିଲ ତାକୁ ରିକ୍ୟାପଚୁଲେଟ୍ କରିବା ପାଇଁ ବା ଆଉ ଥରେ ମନେ ପକାଇବା ପାଇଁ ମୁଁ ତୁମକୁ ଦୁଇଟା ଲିଙ୍କ୍ ଦେଇଛି। ଏ ଭିଡ଼ିଓ ତଳେ ଏଠି ଯେଉଁ ତୀର ଚିହ୍ନ ଅଛି, ଏ ସାଇଡ଼୍ ଯେଉଁ ତୀର ଚିହ୍ନ ଅଛି, ଏ ସାଇଡ଼୍ର ତୀର ଚିହ୍ନ ତଳେ ଦୁଇଟା ଲିଙ୍କ୍ ବାହାରିବ। ଫାର୍ଷ୍ଟ ଲିଙ୍କ୍ରେ ତୁମର ନୋଟ୍ ଥିବ, ଗୋଟେ ନୋଟ୍ ଅଛି, ସେ ନୋଟ୍ରେ ଯାହା ତୁମେ ପଢ଼ିଲ ଏ ଭିଡ଼ିଓରେ ତାର ଗୋଟେ ନୋଟ୍ ଅଛି, PDF file ଭଳିଆ। ସେକେଣ୍ଡ ଲିଙ୍କ୍ରେ ଯାହା ତୁମେ ଏଠି ପଢ଼ିଲ ଗୋଟେ ଅନଲାଇନ୍ କୁଇଜ୍ଟେ ଅଛି। ତେଣୁ ତୁମେ ନୋଟ୍ଟା ପଢ଼, ଲେଖିଦିଅ, ତାପରେ ଅନଲାଇନ୍ କୁଇଜ୍କୁ ଯାଅ ଆଉ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ଯାହା ଆଗାମୀ କ୍ଲାସ୍ରେ ଆମେ ସେ ଯେଉଁ ତଥ୍ୟ ବିଷୟରେ ଆଲୋଚନା କରିବା, ଉଦ୍ଭିଦରେ ଆଉ କ'ଣ କ'ଣ ପ୍ରକାର ସବୁ ପରିବହନ ହେଇପାରେ, ଆଉ କ'ଣ ଉଦାହରଣ ହେଇପାରିବ, ସେ ବିଷୟରେ ଆଲୋଚନା କରିବା। ଏବଂ ଯଦି କିଛି ଡାଉଟ୍ ଥିବ, ଯଦି କିଛି ଅସୁବିଧା ଥିବ, ତୁମେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଜ ନିଜ ଡାଉଟ୍କୁ ସେଣ୍ଡ କରିପାରିବ। ଏ ଡାଉଟ୍ ଉପରେ ମଧ୍ୟ ନେକ୍ସଟ କ୍ଲାସ୍ରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା।